ମ୍ୟାଡାମ ଆଜି କ'ଣ ପାଇଁ ଆସିଥିଲେ ଆପଣ ମହିଳା ଥାନା? ଆମେ ଆସିଥିଲୁ ଆମର ଓଡ଼ିଶାର ଯିଏ ସୁପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର, ଯିଏକି ଗୋଟେ ଗୀତ ଏବେ ଗାଇଛନ୍ତି, ଯେଉଁ ଗୀତରେ କି ସେ ଆମର ସାରା ବିଶ୍ୱରେ କରୋନା ଯେଉଁ ରୋଗ ବ୍ୟାପିଛି, ଯେଉଁଟାକି ଗୋଟେ ଦୁଃଖଦାୟକ ଏବଂ ମହାମାରୀ ରୂପେ ବ୍ୟାପି ଚାଲିଛି, ସେ ତାକୁ ସେଇ କରୋନା ଭାଇରସ୍କୁ ନେଇକି ଗୋଟେ ଝିଅକୁ ତୁଳନା କରି ଗୋଟେ ଗୀତ ଗାଇଛନ୍ତି, ଯାହାକି ଆମର ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅସମ୍ମାନ, ନାରୀ ଜାତି ପ୍ରତି ଗୋଟେ ଅସମ୍ମାନ ଏବଂ ଦୁର୍ଭାଗ୍ୟଜନକ ବୋଲି ଆମେ ଭାବିବୁ। ତେଣୁ ଆମେ ତାଙ୍କ ବିରୁଦ୍ଧରେ ସେ କାହିଁକି ସେଭଳି ଗୀତ ଗୋଟେ ଝିଅଟାକୁ ମହିଳାଟାକୁ କାହିଁକି ଅସମ୍ମାନ କରି ଗୋଟେ କରୋନା ଭାଇରସ୍ ସହିତ ତୁଳନା କରୁଛନ୍ତି, ଆମେ ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ଆସିଥିଲୁ, ମହିଳା ଥାନାରେ ଗୋଟେ ରିପୋର୍ଟ କରିକି ଯାଉଛୁ।